ଆସନ୍ତୁ ଆଜି ଜଙ୍ଗଲୀ ଛତୁ ଅଙ୍ଗିରାର ରେସିପି ଜାଣିବା। ବାପାଙ୍କ ସହିତ ଆଜି ବାହାରି ଯାଇଥିଲୁ ମାର୍କେଟ ଏବଂ ମାର୍କେଟରେ ପଶୁ ପଶୁ ଦେଖିଲି ଗୋଟେ ଭିନ୍ନ ପ୍ରକାର ଛତି। ଦେଖନ୍ତୁ ସେ ଛତିଟି କିପରି କଳା କଳା ଦେଖାଯାଉଛି। ସବୁ ଛତି ବିଷୟରେ ଜାଣିଥିଲି, ମୁଁ ଏ କଳା ଛତି ଉପରେ ଜାଣିନଥିଲି। ସେମାନଙ୍କୁ ପଚାରୁଣୁ ସେମାନେ କହିଲେ ଏଇଟା ହେଉଛି ଅଙ୍ଗିରା ଛତି। ମୁଁ ତ କେବେ ଖାଇନଥିଲି, ତେଣୁ ସେ ଛତି ବିଷୟରେ ଜାଣିବାର ଆଗ୍ରହ ଆସିଗଲା। ଏବଂ ବାପା କହିଲେ ତୋର ଜେଜେମା ଏ ଛତିକୁ ଆମକୁ ବନେଇକି ଦେଉଥିଲା। ମୁଁ ତାହେଲେ କହିଲି ଆମେ ବି ନେଇଯିବା। ତେଣୁ ଆମେ ଗୋଟିଏ ଭାଗ ନେଇ ଘରକୁ ଚାଲି ଆସିଲୁ। ଏବଂ ଘରକୁ ଆସୁଣୁ ପୁଣି ବାପା କ'ଣ କଲେ ନା, ତୁ ତ ଛତି ଆଣିଛୁ, ତୁ ତୋର ନେ କହି ତାଙ୍କ ବେଗ୍ରୁ କାଢ଼ିଦେଲେ ଛତି ଭାଗଟିକୁ। ପରେ ସେମାନଙ୍କଠୁ ମଧ୍ୟ ଜାଣିବାକୁ ପାଇଲି ଏହି ଛତିଟି ପ୍ରଥମରୁ ଧଳା, ଏହା ହାତରେ ଆସିବା ପରେ ହିଁ କଳା ହୋଇଯାଇଥାଏ। ଏବଂ ସେମାନେ ମଧ୍ୟ ଘଷିକି ଦେଖାଇଲେ ଏବଂ ସେଠି କଳା ହେଇଯାଉଥିଲା। ଏବଂ ମୁଁ ମଧ୍ୟ ଟ୍ରାଏ କରୁଛି, କିନ୍ତୁ ମୁଁ ଏତେ ଜାଣିପାରୁନି ଯେ କେମିତି ସେ କଳା ହେଇଯାଉଛି। ହେଉ, ଆଣି ତ ସାରିଛି। ତାପରେ କ'ଣ କଲି ନା, ସେସବୁକୁ ଧୁଆଧୁଇ ପାଇଁ ରେଡ଼ି ହେଇଗଲି ଏବଂ ବାଲ୍ଟିରେ ପାଣି ନେଲି ଏବଂ ପାଣିରେ କିଛି ହଳଦୀ ପକାଇଦେଲି, କାହିଁକି ନା ଯାହା ବି ବିଷାକ୍ତ ଜିନିଷ ଥିବ ଛତିରେ, ହଳଦୀ ସେସବୁକୁ ସଫା କରିଦେବ ବା ବିଷାକ୍ତକୁ କାଟିଦେବ। ଏବେ ଛତୁକୁ ଖଣ୍ଡ ଖଣ୍ଡ କରି ପକାଇଦେବି ସେଇ ପାଣି ଭିତରେ, ଦେଖନ୍ତୁ କିପରି। ଏବଂ ସେସବୁକୁ ପାଣିରେ ପକାଇଲା ପରେ ଭଲ ଭାବରେ 3-4 ଥର ଧୋଇ ନେବି। ଏସବୁ ଛତୁକୁ ମୁଁ 3-4 ଥର ଧୋଇ ନେଇଛି। ତାପରେ ପିଆଜ, ଲଙ୍କା, ରସୁଣକୁ ମଧ୍ୟ ରେଡ଼ି କରିଦେଇଛି ଏବଂ ଛତୁ ଗୁଡ଼ିକୁ ପୁରା ପାଣିକୁ ଶୁଷ୍କ କରି ଚିପୁଡ଼ି ନେଇଛି। ତାପରେ କଡ଼ାଇ ବସାଇ ଦେଇଛି, କଡ଼ାଇରେ ସୋରିଷ ତେଲ ଦେଇଛି। ସୋରିଷ ତେଲ ଗରମ ହେଲା ପରେ ସୋରିଷ ଫୁଟାଇ ଦେଇଛି, ତାପରେ ଲଙ୍କାକୁ ଫୁଟାଇ ଦେଇଛି ଏବଂ ରସୁଣକୁ ମଧ୍ୟ ଫୁଟାଇ ଦେଇଛି। ତାପରେ ପିଆଜ ପକାଇ ଦେଇ ତାକୁ ପୁଣି ଚଲାଇ ନେଉଛି। ଏବଂ ପିଆଜ ଟିକେ ହେଇଗଲା ପରେ ମୁଁ କ'ଣ କରୁଛି ନା, ସେଠି ହଳଦୀ ଏବଂ ଲୁଣ ମଧ୍ୟ ପକାଇ ନେଉଛି। ତାପରେ ପୁଣି ତାକୁ ଚଲାଇ ନେଉଛି। ଟିକିଏ ଚଲାଇଲା ପରେ ସେଇ ଯେଉଁ ଛତୁ ଗୁଡ଼ିକ ଚିପୁଡ଼ି ରଖିଥିଲି, ଛତୁ କୁହନ୍ତୁ ବା ଛତି କୁହନ୍ତୁ, କିଏ କିଏ ଛତି କୁହନ୍ତୁ, କିଏ କିଏ ଛତୁ କୁହନ୍ତି, ସେସବୁକୁ କଡ଼ାଇରେ ଦେଇ ତାକୁ ଭାଜି ନେଉଛି। ଦେଖନ୍ତୁ ସାଙ୍ଗମାନେ, ମନେ ରଖିବେ ସବୁବେଳେ ଏଇ ଜଙ୍ଗଲୀ ଛତୁ ଗୁଡ଼ିକୁ ହାଇ ଫ୍ଲେମ୍ରେ ହିଁ ଭାଜିବେ। ଏବଂ ଏତିକି ଭିତରେ ମୁଁ କ'ଣ କରିଛି ନା, ମୋର ରସୁଣ, ଅଦା, ଲଙ୍କା ଏବଂ ଜିରା କିଛି ଦେଇ ଏବଂ ଟମାଟୋ ମଧ୍ୟ ଦେଇ ମୁଁ ସୋରିଷ ବାଟଣକୁ ରେଡ଼ି କରିନେଇଛି। ତାପରେ ଆମ୍ବୁଲ ମଧ୍ୟ ବାହାର କରି ନେଇଛି। ଦେଖିଲି ମୋର କ'ଣ ହେଉଛି ନା, ଛତୁରୁ ପାଣି ଅଂଶ ଶୁଖିବାକୁ ଲାଗୁଛି ବା ଶୁଷ୍କ ହୋଇଯାଉଛି। ତେଣୁ ସୋରିଷ ବାଟଣ ଦେଇ ତାକୁ ମଧ୍ୟ ଚଲାଇ ନେଉଛି। ଦେଖିଲି ସୋରିଷ ବାଟଣ ଅଳ୍ପ ଲାଗିଛି, ପୁଣି ଆଉ ଟିକିଏ ଦେଇଦେଲି। ତାପରେ ତାକୁ ଚଲାଇ ନେଇ ତା ଉପରେ ପାଣି ଢାଳିଦେଲି। 3 କପ୍ ବରାବର ପାଣି ଦେଇଛି, ଅଧିକା ଦେଇନି। ତାପରେ ଆମ୍ବୁଲକୁ ମଧ୍ୟ ଦେଇଦେଉଛି, ଦେଖନ୍ତୁ। ତାପରେ ତାକୁ ଫୁଟିବାକୁ ମଧ୍ୟ ଛାଡ଼ି ଦେଉଛି। ଦେଖନ୍ତୁ କେତେ ପାଣି ରହୁଛି ମୋର। ଏବେ ମୋର ଛତୁଟି ହେଇଗଲାଣି, ତେଣୁ ମୁଁ ଆରପଟେ ଗ୍ୟାସ୍ ଅନ୍ କରି ମା ହିଙ୍ଗୁଳାଙ୍କ ନାଁରେ କିଛି ପକାଇ ଦେଉଛି। ତାପରେ ନମସ୍କାର କରି ଛତୁକୁ ଆଉ ଥରେ ଚଲେଇ ନେଉଛି ଏବଂ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ ଏବେ ମୋ ଛତୁଟି କିପରି ହୋଇଛି। ଛତୁଟି ଭଲ ହେଇନି ଏବଂ ଖାଇବାକୁ ମଧ୍ୟ ଭଲ ଲାଗିଛି। କାହା ସହିତ ଖାଇବେ ଭାବୁଛନ୍ତି କି? ଏହା ପଖାଳ ଭାତ ବା ଗରମ ଭାତ ଯାହା ସହିତ ଖାଇଲେ ଚଳିବ। ଆଉ ମୁଁ ଏହାକୁ ପଖାଳ ସହିତ ଖାଇଛି। ଏହାର ସୁପ୍ଟି ବହୁତ ଭଲ ଲାଗୁଛି ବା ଝୋଳଟି ବହୁତ ଭଲ ଲାଗୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଧନ୍ୟବାଦ।